स्टूडेंट तुम्हें सब केमी अच्छ आशा कर सब पिला तुम भाई भाई बापा माँ समस्ते भल थे। तो षष्ठ श्रेणी पिला माने आज कौन कर तुम गणितर तृतीय अध्याय चैप्टर 3 प्रश्न उत्तर आलोचना करेंगे। विषय ना कौन पिला संख्या खेल पिला मैंने चैनल नुआ थे सब्सक्राइब करने को जमा भूल ना। आउ गोटे कथा भिडियो भल लगे लाइक कर सेयार कर। ओके बेसी कथा नहीं पिला प्रश्न उत्तर आलोचना करेंगे जो बुझी पारे मत निहाती कमेंट कर जनइब। तो पिलाने ये कौन देती 3.1 देती संख्या आमको अनेक किसी कही थाए। यही संख्या गुड़िक आमको कौन कहते एक पार्क रे किसी पिला गोटे धाड़ी में छिड़ा होती प्रत्येक गोटे संख्या कहते ये देख शून्य कौच किए दुई कौच कार एक कौच पुणी एक कौच शून्य कौच दुई कौच एक कौच शून्य कौच। तो यार अर्थ कौन यार अर्थ पिला माने बुझे दूसरी देख यार अर्थ हूँ कहीदे यार अर्थ कौन यार अर्थ हो पिला शून्य कहते पिला माने मन रख ये झीटे छिड़ा ये शून्य कह शून्य कहार अर्थ हो झीटीर अर्थात लिख यार अर्थ हो जो पिलार मन रख पिला माने जो पिलार माने यही पिलार ए शून्य कह अर्थात यार अर्थ जो पिलार कौन सी भाई भौणी नहांती कौन सी भाई भौणी मन रख पिला माने कौन सी परीक्षा पड़ो भाई भौणी नहांती। तो क्लीयर हो गला यार हूँ अर्थ हूँ से हूँ बापा मार गोटे छुआ तार भाई भौणी नहांती ये झीटी हूँ शून्य कौचे यार अर्थ हूँ जो पिलार कौन सी भाई भौणी नहांती अर्थात से हूँ मुझे से माने होचंती से माने एकमात्र संतान मन रहीगला जीरोर अर्थ कौन एकमात्र संतान बा गोटे मात्र छुआ। तो ये हूँ गोटे मात्र छुआ तार कई भाई भौणी नहांती यार दुई लेखा अच्छी यार दुईर अर्थ कौन आम बर्तमान जीरोर अर्थ बुझीपारे जीरोर अर्थ कौन जो पिलार कौन सी भाई भौणी नहांती बा से माने एकमात्र संतान। तापर कौन देती पिला माने देती टू तो टूर अर्थ कौन दुईर अर्थ बुझा दुईर अर्थ कौन पिला माने जो पिलार मन रख पिला माने जो पिलांकर दुई जण भाई जो पिलांकर दुई जण भाई थिबे दुई जण भाई किंबा जार भाई थिबो किंबा कौन थिबे भौणी थिबे भौणी अछंती एटा हूँ दुईर अर्थ पिला माने कौन जो पिलांकर दुई जण भाई किंबा भौणी अछंती तो बुझीपाल दुईटा माने बुझेदेली यहाँ आउ गोटे देखिए पिला माने वन एकर अर्थ बुझा यहाँ दुईर अर्थ यहाँ शून्य माने बुझीपाल बर्तमान एकर अर्थ बुझे एकर अर्थ पिला माने होची जो पिला मानकर खातार लेखि अभ्यास करदे मन रखी जो पिला मानकर जणे भाई बा भौणी अछंती जणे भाई किंबा भौणी कौन पिला माने अच्छी। तो डाउट क्लीयर हो गला एम जे कहते पार्क रे पिला माने ये पार्क रे पिला कहते जीरो कहते टू जीरो माने ए एकुटिया छुआ यार भाई ना कि भौणी ना दुई जन माने यार कौन थे दुई जन माने एक छाड़ी तार कौन थे जो पिलार दुई जन भाई कि भौणी अच्छा वन अर्थ पिला माने वन अर्थ ए भी वन कौच ए भी वन अर्थ जो पिलांकर जणे भाई कि भौणी थी माने ए अच्छी यार गोटे भाई थी भौणी थी यार दुई जन माने यार आउ जणे भाई बा भौणी थी दुई जन भाई दुई जन भौणी जे खुणी थी बुझीपाल डाउट क्लीयर हो गला। तापर प्रश्न को जीवा एगुड़ा सब अच्छी तापर कौन पिला माने देला हमर एठी प्रश्न देदेला कौन देछि निम्न प्रश्न गुड़िकर उत्तर करने को चेष्टा कर एवं तुमर जुक्ति उपस्थापन कर। तो एक नंबर प्रश्न कौन अच्छे पिला माने सेमानक मध्यरे पुनर्बार सजेही पारिबे कि हाँ सजेही पारिबो तुम एठी कौन लिख पिला माने प्रथम लिखिदेव हाँ सजेही पारिबे कि पिला माने एठी लिखिदेव पिला माने सजेही पारिबे कि तुम लिखिबो हाँ लिखिदेव प्रथम उत्तर पाईगले आम हाँ। तापर प्रश्न कौन देला तुमर जुक्ति आम तो लिखिदे हाँ आंसर लिखिदे तो यार आंसर लिखा एक नंबर प्रश्नर उत्तर कौन हम। तो पिला माने एक नंबर प्रश्नर मु जुक्ति लौची तुम लिख कारण तो लिखा पड़ो कारण जुक्ति सजे पारे तो कारण तुम लिख पिला मानकु कौन लिख पिला माने खातार पिला मानकु उच्चता क्रम
ପିଲାମାନଙ୍କୁ ଉଚ୍ଚତା କ୍ରମରେ ପିଲାମାନଙ୍କୁ ଉଚ୍ଚତା କ୍ରମରେ ବ୍ରେକେଟ୍ ଲେଖିବ ଯେପରିକି ଦୁଇ ଜଣ ଡେଙ୍ଗା ପିଲାଙ୍କ ମଝିରେ ଦୁଇ ଜଣ ଡେଙ୍ଗା ପିଲାଙ୍କ ମଝିରେ ଲେଖିସାରି ଦୁଇ ଜଣ ଡେଙ୍ଗା ପିଲାଙ୍କ ମଝିରେ ଜଣେ ଛୋଟ ପିଲା ଦେଇକି ବ୍ରେକେଟ୍ ଦେଇଦେବ। ଯେପରିକି ଦୁଇ ଜଣ ଡେଙ୍ଗା ପିଲାଙ୍କ ମଝିରେ ଜଣେ ଛୋଟ ପିଲା ଲେଖିସାରିଲି ମୁଁ। ତାପରେ ଲେଖିବ ରଖିଲେ। କ'ଣ ଲେଖିବ? ରଖିଲେ ଶେଷରେ ଠିଆ ହୋଇଥିବା ପିଲା କ'ଣ କହିବ? ପିଲାମାନେ ଟୁ କହିବ। ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ତ ମାନେ ବୁଝିପାରିଲ? ଟିକେ ମାନେ ଏଠିକୁ ଆମେ ଯିବା। ପ୍ରଶ୍ନ କ'ଣ ଦେଲା? ପିଲାମାନଙ୍କୁ ସେମାନଙ୍କ ମଧ୍ୟରେ ପୁନର୍ବାର ସଜେଇ ପାରିବ କି? ମୁଁ ଲେଖିଦେଲି ହଁ ସଜେଇ ପାରିବା। ତାପରେ କିଛି ଯେପରି ଶେଷରେ ଛିଡ଼ା ହେଇଥିବା ପିଲା ଦୁଇ କହିବ। ଲେଖ, ତୁମେ ଲେଖିବ କାରଣ କ'ଣ? ପିଲାମାନଙ୍କୁ ଉଚ୍ଚତା କ୍ରମରେ ବ୍ରେକେଟ୍ ଦେଇକି ଲେଖିବ ଯେପରିକି ଦୁଇ ଜଣ ଡେଙ୍ଗା ପିଲାଙ୍କ ମଝିରେ ଜଣେ ଛୋଟ ପିଲା ରଖିଲେ ଶେଷରେ ଯେ ଠିଆ ହେବ ତାକୁ ସିଏ ଦୁଇ କହିବ। ତ 1 ନମ୍ବର ଆନ୍ସର୍ କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଦେଲା ପିଲାମାନେ? ଆମେ ପିଲାଙ୍କୁ ଗୋଟିଏ ଧାଡ଼ିରେ ସଜେଇ ପାରିବା କି? ତୁମେ ଲେଖିଦେବ ହଁ, ଆମେ ପିଲାମାନଙ୍କୁ ଗୋଟିଏ ଧାଡ଼ିରେ ସଜେଇ ପାରିବା। ହଁ ଲେଖିଦେଲ। ତାପରେ କ'ଣ ଦେଇଛି? ଶୂନ କହିବେ। ତୁମେ କ'ଣ ଲେଖିବ? ବ୍ରେକେଟ୍ ଦେଇକି ଲେଖିବ ଯଦି। କ'ଣ ଲେଖିବ? ଯଦି ସମସ୍ତ ପିଲାଙ୍କୁ। କ'ଣ ଲେଖିବ? ଯଦି ସମସ୍ତ ପିଲାଙ୍କୁ ଆମେ କ'ଣ କରିବା? ସମସ୍ତ ପିଲାଙ୍କୁ ସେମାନଙ୍କ ଉଚ୍ଚତାର ବୃଦ୍ଧି କ୍ରମରେ ବା ଛୋଟରୁ ଡେଙ୍ଗା ଧାଡ଼ିରେ ସଜାଇ ଯଦି ରଖାଯିବ ସେମାନଙ୍କୁ କ'ଣ କହିବେ? ସମସ୍ତେ କ'ଣ କହିବେ ପିଲାମାନେ? ସମସ୍ତେ ଶୂନ କହିବେ। ଏଇଟା ହେଲା 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। ତ ବୁଝିଦେବା ପ୍ରଶ୍ନ କ'ଣ ଦେଲା? ଆମେ ସମସ୍ତେ ପିଲାଙ୍କୁ ଗୋଟିଏ ଧାଡ଼ିରେ ସଜେଇ ପାରିବା କି? ନା ହଁ ସଜେଇ ପାରିବା। ହଁ ହେଲା ଆମର ଆନ୍ସର୍। ତ ପ୍ରଥମେ ଦେଇଛି ଯୁକ୍ତି ଦିଅ, ତୁମର ଯୁକ୍ତି ଦିଅ। ତ ଲେଖିବ ଯଦି ସମସ୍ତ ପିଲାଙ୍କୁ ସେମାନଙ୍କ ଉଚ୍ଚତାର କ୍ରମ ବୃଦ୍ଧିରେ ବା ବୃଦ୍ଧି କ୍ରମରେ ଛୋଟରୁ ଡେଙ୍ଗା ବା ସାନରୁ ବଡ଼ ଧାଡ଼ିରେ ସଜେଇ ରଖାଯାଏ ସମସ୍ତେ ଶୂନ କହିବେ। 2 ନମ୍ବର ଗଲା। ବର୍ତ୍ତମାନ ଆମେ 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନ ଆମର କ'ଣ ଦେଲା ପିଲାମାନେ? ବୁଝିବା। କ'ଣ ଦେଇଛି? ପରସ୍ପର ପାଖାପାଖି ଛିଡ଼ା ହୋଇଥିବା 2 ଜଣ ପିଲା ସେମାନଙ୍କ ସଂଖ୍ୟା କହିପାରିବେ କି? ତୁମେ ଲେଖିବ ନା। 3 ନମ୍ବରରୁ ତ ନା ବୋଲି କାରଣ ଲେଖି ପଡ଼ିବ। କାହିଁକି ନା? ତୁମେ ଲେଖିବ ପରସ୍ପର ଲେଖିଦେବ ନା। ତାପରେ ଲେଖିବ କାରଣ। କାରଣ କ'ଣ ପିଲାମାନେ ଲେଖିବାକୁ ପଡ଼ିବ? କାରଣ ହେଉଛି ଦୁହିଁଙ୍କ ପାଖରେ କ'ଣ ଲେଖିବ? କାରଣ ଦୁହିଁଙ୍କ ପାଖରେ ଥିବା ପିଲାଙ୍କ ଉଚ୍ଚତା ଭିନ୍ନ ଭିନ୍ନ ହେବ। ଉଚ୍ଚତା କ'ଣ ହେବ ପିଲାମାନେ? ଉଚ୍ଚତା ଭିନ୍ନ ହେବ। ଏଇଟା ହେଉଛି 3 ନମ୍ବର ପ୍ରଶ୍ନର ଉତ୍ତର। ତ ମାନେ ବୁଝିପାରିଲ ପିଲାମାନେ? କ'ଣ ଦେଲା? ନା ଲେଖିବ କାରଣ ଦୁହିଁଙ୍କ ପାଖରେ ଥିବା ପିଲାଙ୍କ ଉଚ୍ଚତା ଭିନ୍ନ ଭିନ୍ନ ହେବ। 3 ନମ୍ବର ଗଲା। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର ଉତ୍ତର କରିବା। 4 ନମ୍ବର ପ୍ରଶ୍ନ ଉତ୍ତର କ'ଣ ଦେଲା? ପ୍ରଶ୍ନ ପଢ଼ିବା। ଗୋଟିଏ ଦଳରେ 5 ଜଣ ପିଲା ଅଛନ୍ତି ଯେଉଁଥିରେ ସମସ୍ତଙ୍କର ଉଚ୍ଚତା ଅଲଗା। ସେମାନଙ୍କ ମଧ୍ୟରୁ 4 ଜଣ କହୁଥିବେ 1
ଶେଷରେ ଜଣକ ଶୂନ କହୁଥିବେ ବା 0 ଆଉ 1 କହୁଥିବେ ଏହିଭଳି ଛିଡ଼ା ହୋଇପାରିବେ କି ନାହିଁ ତୁମେ ଲେଖିବ ଛିଡ଼ା ହଁ ଲେଖିବ ହଁକୁ ଗୋଲ ବଳେଇ ଦେବ ଏଠି ଲେଖିଦେବ ହଁ ହଁ ଲେଖିଦେବ ଛିଡ଼ା ହୋଇପାରିବେ। ତାପରେ ଲେଖିବ ଏଠି କ'ଣ ଲେଖିବ ପିଲାମାନେ ଲେଖିବ ଉତ୍ତର ତ ଲେଖିବାକୁ ପଡ଼ିବ କାରଣ ଲେଖିବ ଯଦି କ'ଣ ଲେଖିବ ଯଦି ସବୁଠାରୁ ଡେଙ୍ଗା ପିଲାଟି ସବୁଠାରୁ ଡେଙ୍ଗା ପିଲାଟି ଶେଷରେ ଠିଆ ହେବ ସବୁଠାରୁ ଯେ ଡେଙ୍ଗା ପିଲା ଅଛି ଡେଙ୍ଗା ପିଲାଟି ଶେଷରେ ଠିଆ ହୁଏ ତେବେ ଲେଖିବ ତେବେ ସେ କି କହିବ ତେବେ ସେ ଶୂନ କହିବ ସବୁଠାରୁ ଡେଙ୍ଗା ପିଲା ଅଛି ତାକୁ ଠିଆ କରିଦେବା ସେ ଶୂନ କହିବ ଏବଂ ବାକି 4 ଜଣ ରହିଲା ବାକି 4 ଜଣଙ୍କ ପାଖରେ କ'ଣ କରିବା ପିଲାମାନେ ଜଣେ ଲେଖାଏ ଡେଙ୍ଗା ପିଲା ସେମାନେ କ'ଣ କହିବେ ସେମାନେ 1 କହିବେ ତ ମାନେ ବୁଝିପାରିଲ ସେମାନେ କ'ଣ କହିବେ ସେ କ'ଣ କହିଲା ଏହିପରି ଆମେ ସଜେଇବା 5 ଜଣ ପିଲାଙ୍କୁ ନେଇ ସେମାନେ 4 ଜଣ 1 କହିବେ ଆଉ ଜଣେ 0 କହିବେ କିପରି ସଜେଇବ ତୁମେ କରିବ ନା ହଁ ଯଦି ସବୁଠାରୁ ଯେ ଡେଙ୍ଗା ପିଲାଟି ଶେଷରେ ଠିଆ ହୁଏ ତେବେ ସେ 0 କହିବ ବା 0 କହିବ ଏବଂ ବାକି 4 ଜଣ ପାଖରେ ଜଣେ ଲେଖାଏ ଡେଙ୍ଗା ପିଲା ଥିବାରୁ ସେମାନେ 1 କହିବେ ତ 4 ନମ୍ବର ଗଲା ଆମେ ବର୍ତ୍ତମାନ 5 ନମ୍ବର ପ୍ରଶ୍ନକୁ ଯିବା 5 ନମ୍ବର ପ୍ରଶ୍ନ କ'ଣ ଅଛି ପିଲା ଏହି 5 ଜଣିଆ ଦଳ ପାଇଁ 1 କ୍ରମଟି ସମ୍ଭବ କରିପାରିବ କି ତୁମେ ଲେଖିବ ନା କ'ଣ ଲେଖିବ ପିଲାମାନେ ସମ୍ଭବ କରିପାରିବ କି ଏଠି ଆନ୍ସର ନା କାହିଁକି ସମ୍ଭବ କରିପାରିବ ନାହିଁ ତୁମେ କ'ଣ ଲେଖିବ କ୍ରମଟି ଟିକେ ପିଲା ଭୁଲ ହେଇଗଲା ତ ନା ଲେଖିଦେବ ନା 5 ଜଣିଆ ଦଳ ପାଇଁ 1 ଯେ ଲେଖା ହେଇଛି 1 କ୍ରମଟି ସମ୍ଭବ ନୁହେଁ ଏଟା ହେଲା ଉତ୍ତର 5 ନମ୍ବର ଉତ୍ତର ବୁଝିପାରିଲ ତୁମେ କ'ଣ ଲେଖିବ ନା 5 ଜଣିଆ ଦଳ ପାଇଁ 1 କ୍ରମଟି ସମ୍ଭବ ନୁହେଁ ପୂର୍ଣ୍ଣଚ୍ଛେଦ 6 ନମ୍ବରକୁ ଯିବା 0 1 2 1 0 କ୍ରମଟି ସମ୍ଭବ ହେବ କି ନାହିଁ କାହିଁକି ନୁହେଁ ତୁମେ କ'ଣ ଲେଖିବ ପିଲାମାନେ ଲେଖିବ ସମ୍ଭବ ହେବ ଲେଖିବ ହଁ 6 ନମ୍ବର ଉତ୍ତର ହେବ ହଁ ତ କିପରି ଲେଖିବ ସମ୍ଭବ ତାପରେ ସମ୍ଭବ କି ତୁମେ ଲେଖିବ ହଁ ତାପରେ ଲେଖିବ ପିଲାଙ୍କୁ 6 ନମ୍ବର ଉତ୍ତର ଲେଖିବ କ'ଣ ଲେଖିବ ପିଲାଙ୍କୁ 6 ନମ୍ବର ଆନ୍ସର ତ କ'ଣ ଲେଖିବ ଉଚ୍ଚତା ଅନୁସାରେ ଛୋଟରୁ ବଡ଼ ସବୁଠାରୁ ଡେଙ୍ଗା ଟିକେ ଗାର ଦବ ବଡ଼ ଟିକେ ଗାର ଦବ ଛୋଟ ଭାବେ ରଖିଲେ 0 2 2 1 0 ନା ପିଲାମାନେ ଭୁଲ ହେଇଗଲା କେତେ ଲେଖା ହେଇଥିଲା ଦେଖିଦେ ଟିକେ 0 1 ଥିଲା 0 1 2 1 0 କ୍ରମଟି ହେବ ବୁଝିପାରିଲ 6 ନମ୍ବର ଉତ୍ତର 7 ନମ୍ବରକୁ ଯିବା ଆମର ହେଲା 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ବୁଝିଦେବା 7 ନମ୍ବର ପ୍ରଶ୍ନ କ'ଣ ଦେଲା ତୁମେ କିପରି 5 ଜଣ ପିଲାଙ୍କୁ ପୁନର୍ବାର ସଜେଇବ ସର୍ବାଧିକ ପିଲା 2 କହିବେ ତ ଏହାର ଆନ୍ସର ହେଉଛି ପିଲାମାନେ ଲେଖିବା ଆମେ 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଲେଖିବା ସର୍ବାଧିକ 2 ସର୍ବାଧିକ ପିଲା
ଦୁଇ ବା ଟୁ କହିବା ପାଇଁ ଦୁଇ କିପରି କହିବେ ଦୁଇ କହିବା ପାଇଁ ଆମେ କ'ଣ କରିବା ଟୁ କହିବା ପାଇଁ ଉଚ୍ଚତା ଅନୁସାରେ ଉଚ୍ଚତା ଅନୁସାରେ ଉଚ୍ଚତା ଅନୁସାରେ ଛୋଟ ଏବଂ ଡେଙ୍ଗା ପିଲାଙ୍କୁ ଉଚ୍ଚତା ଅନୁସାରେ ଛୋଟ ଡେଙ୍ଗା ପିଲାଙ୍କୁ ବିକଳ୍ପ କ୍ରମରେ ମଝିରେ ସଜାଇ ଠିଆ କରିବାକୁ ପଡ଼ିବ ଏତିକି ହେଲା 7 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଆମର ପ୍ରଶ୍ନପତ୍ର କ'ଣ ଦେଲା ବର୍ତ୍ତମାନ ଆସିଗଲା ଆମର 3.1 କମ୍ପ୍ଲିଟ୍। ଆମେ ପଢ଼ା 3. କ'ଣ କରିବା 2 କରିବା। କ'ଣ ଦେଇଛି ବୃହତ୍ତମ ସଂଖ୍ୟା ବିଶିଷ୍ଟ କୋଠରୀ ବା ସୁପର ସେଲ୍। ବର୍ତ୍ତମାନ ଆମେ ବୁଝିବା ସୁପର ସେଲ୍ କ'ଣ ତ ବୁଝିବା ସୁପର ସେଲ୍ର ମାନେ ବୁଝିବା ତାପରେ ପ୍ରଶ୍ନ ଉତ୍ତର କରିବା ନହେଲେ ମାନେ ବୁଝିବାନି ସୁପର ସେଲ୍ କ'ଣ। ଏଠି ପିଲାମାନେ ଦେଖ ନିମ୍ନରେ ଦେଇଥିବା ସାରଣୀକୁ ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କର। ଏଇ ଯେ ସାରଣୀ ଦେଇଛି ପିଲାମାନେ ସାରଣୀକୁ ଆଗେ ବୁଝ ସାରଣୀର ମାନେ କ'ଣ ବୁଝିବା ତାପରେ ପ୍ରଶ୍ନ ଉତ୍ତର କରିବା। ଏଠି ଦେଖ ଗୋଟେ ଏଟାକୁ ରଙ୍ଗ କରାହେଇଛି କାହାକୁ 79। ଆମେ ବର୍ତ୍ତମାନ ଏଇ ବାକ୍ସକୁ ପଳେଇବା ନିଜେ କରିକି ଦେଖିବା। ଏମିତି ବାକ୍ସ କରାହେଇଛି ତ ଏଇଠି ଦେଇଛି ମୋର 75 ଏଠି ଦେଇଛି 7 9 79 ଏଠି ଦେଇଛି 4 3 43। ପିଲାମାନେ ଲକ୍ଷ୍ୟ କର ସୁପର ସେଲ୍ କାହାକୁ କୁହାଯାଏ। ସୁପର ସେଲ୍ କାହାକୁ କୁହାଯାଏ ପିଲାମାନେ ଗୋଟିଏ ସଂଖ୍ୟା ଥିବ ଓକେ ଯେଉଁ ସଂଖ୍ୟାର ଦୁଇ ପଟ ସଂଖ୍ୟା ସାନ ଥିବ ଏଇଟା ହେବ ସୁପର ସେଲ୍। ଏହାକୁ ରଙ୍ଗ କରାଯାଏ ଅର୍ଥାତ୍ 79 ଠାରୁ ଏ ବି ଛୋଟ ହେବ ତାର ଯେ ଥିବ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଦୁଇଟା ସଂଖ୍ୟା ସାନ ହେଇଥିବ ତାହାକୁ କ'ଣ କୁହାଯାଏ ସୁପର ସେଲ୍। ବୁଝିପାରିଲ ପିଲାମାନେ ଏଇଟା ଦେଖ ସୁପର ସେଲ୍। ସୁପର ସେଲ୍ କାହିଁକି ନା 75 ଠାରୁ 43 ଛୋଟ 79 ଠାରୁ 75 ବି ଛୋଟ। এটা ସୁପର ସେଲ୍ ନୁହେଁ କାହିଁକି 10 ଠାରୁ ଏ ହେଉଛି ବଡ଼ କିନ୍ତୁ 75 ଠାରୁ ହେଉଛି ଛୋଟ ତ ଏଟା ସୁପର ସେଲ୍ ନୁହେଁ। ଏ ବି ସୁପର ସେଲ୍ ନୁହେଁ এটা ହେଉଛି ସୁପର ସେଲ୍। ସୁପର ସେଲ୍ କାହିଁକି ଦେଖ 10 ଠାରୁ 29 ବଡ଼ 28 ଠାରୁ 29 ବି ବଡ଼ ତ ଏଇଟା ହେଲା ସୁପର ସେଲ୍। ଏଇଟା ହେଉଛି ସୁପର ସେଲ୍। ସୁପର ସେଲ୍ର ଅର୍ଥ ପିଲାମାନେ ବୁଝିଦେବ ଏଇଟା ଯଦି ତୁମର ଦେଇଥିବ 10 ସଂଖ୍ୟା ଥିବ ଏଇ ପଟକୁ ହେଇଯିବ 8 ଏଇ ପଟକୁ ହେଇଯିବ 9 ଅର୍ଥାତ୍ ଏ ପଟ ବି ସାନ ହେବ ଏଇ ପଟକୁ ସାନ ହେବ। ଯଦି ଗୋଟେ ବଡ଼ ହେବ ଗୋଟେ ସାନ ହେବ ସୁପର ସେଲ୍ ହେବ। ମନେକର ଏଠି ହେଇଯିବ 11 ଏଠି ହେଇଯିବ 9 ଏଟା ସୁପର ସେଲ୍ ହେବ ନାହିଁ। এইটা সুপর সেল কাহিଁକି ଦେଲା ଦେଖ ଏ କ'ଣକୁ ଆଉ ସଂଖ୍ୟା ନାହିଁ ତ ଗୋଟେ ଦିଆହେଇଛି ସଂଖ୍ୟା ଗୋଟେ ସଂଖ୍ୟା ଯେହେତୁ 28 ଠାରୁ 34 ବଡ଼ ତ 34 ହେଲା ସୁପର ସେଲ୍। ଏପଟକୁ ଦେଖ ଲେଖା ହେଇଛି ଦେଖ 200 577 526 ଏ 626 ଠାରୁ 577 ସାନ ଆଉ 626 ଠାରୁ 345 ବି ସାନ ତ এইটা ହେଲା ସୁପର ସେଲ୍। এইটা ବି ସୁପର ସେଲ୍ କାହିଁକି ଦେଖ 694 ଠାରୁ 790 ବଡ଼ এইটা হব বড় সংখ্যা এবং দুই পট সংখ্যা হব সান এপট বি সান দরকার এপট বি সান এটা কাহি সুপর সেল হল এইটা ঠারু এটা সান সংখ্যা কিন্তু এপটকু সংখ্যা নাই তো এইটা হল কেবল সুপর সেল হয়ে গলা। বুঝিপাল মনে কর এটি দিয়েছি তোমার 45 ওকে এপটকু দিয়ে হইতব তোমার এত লেখা হয়েছে পিলা মানে এটি জায়গা নাই তো বুঝাଉଛି এটা গোটে বাক্স দিয়েছি এটি দিয়েছি তোমার 45 এপটকু 30 এপটকু সংখ্যা নাই তো এহাঠারু এহা বড় তেমন এটা হল সুপর সেল। বর্তমান আমি প্রশ্ন গুড়িকর উত্তর করা মু বুঝিদেলি সুপর সেল মানে বুঝিপার। বর্তমানে আস আলোচনা করা কোণ দিয়েছে আস বুঝা নিম্ন সারণীর সুপর সেল গুড়িক চিহ্ন। বর্তমানে আমি রঙ দেবা তুমি কলর দেখি চিহ্নব বা বুঝেব যে কেউটা হল তোমার সুপর সেল কেউটা সুপর সেল নেই। বর্তমানে আমি দেখা সুপর সেল কেইটা দেখ পিলা মানে এবি তো কেউটা হচ্ছে সুপর সেল এটা দেখ এইপটে যে কোণরে গোটে সংখ্যা আছে কোণরে এপটকু সংখ্যা ନାହିଁ এইটি গোটে সংখ্যা আছে 670 ଅଛି 670 ଠାରୁ ଏ ବଡ଼ ବୁଝିପାରିଲ ଏହାଠାରୁ ଏ ବଡ଼ ତ এইটা ହେଲା ସୁପର ସେଲ୍। ପିଲାମାନେ କ୍ଲିୟର କରିଦେଉଛି ମୁଁ କ୍ଲିୟର କରିଦେଲେ ତୁମର କ'ଣ ହେବ এইটাକୁ ରଙ୍ଗ ଦେଇଦେବ এইটা ହେଲା ସୁପର ସେଲ୍। তুমি କ'ଣ କରିବ ଦାଗ ମାର୍କ କରିଦେବ ଏଇଟା ସୁପର ସେଲ୍। ତାପରେ ଏହାଠାରୁ ଏହା ବଡ଼ এটা হচ্ছে সুপর সেল এহাঠাରୁ এ ବି বড় তারপরে দেখো আউ কাটি সুপর সেল হব এটা হচ্ছে 8000 সুপর সেল কাহিଁକି না এঠাରୁ ବି বড় এঠাରୁ ବି বড় এটা সুপর সেল। তো কোন করিব তুমি এই তিনটাକୁ মার্ক করদব গোটে হব এইটা হব
6828 गोटे हम 9435 आ गोटे हम 8000 ये तीनटा हम आंसर। तो आंसर गुड़िक गोल बुलूँ मुझे बुझीपार यहाँ गोटे आंसर है आ गोटे आंसर यहाँ ये तीनटा है सुपर सेल। तुम्हें कौन कर मार्क करदेव दाग देदेव। 2 नंबर को जीवा निम्न सारणी में 4 अंक विशिष्ट संख्या को खाली कठोरी लेख जेपरी बृहत्तम संख्या विशिष्ट कठोरी रंगीन हम एमती संख्या लिखा यह कौन हम सुपर सेल हम। सुपर सेल अर्थ पिला माने यहाँ बड़ हम या भी बड़ हम बुझिपाल माने 1258 ठारू भी बड़ हम 5300 तुम्हें कौन लिख पिला तुम मन इच्छा तुम्हें 5500 लिखिपार कहीं 5300 5500 बड़ आउ कौन कर पिला माने 1200 ठारू भी बड़ आउ गोटे सुपर सेल कौन देती पिला 1228 देती एटा हम सुपर सेल एटा सुपर सेल माने पिला माने ये कौन कर आगे संख्या में बसईदे या सान संख्या या बड़ संख्या हम या भी बड़ हम या भी बड़ हम। तो ये कौन लिख पिला माने ये लिखिद तुम 1300 के लिख ना पिला 1300 हम नहीं यहाँ कौन हम पिला माने 1125 लिख 1125 कि ना या भी सान हम या भी सान हम। तो यहाँ बड़ संख्या लिख लिखिद पिला माने 1280 तो कहीं 1280 लिखली तुम डाउट क्लियर है। देख 1280 कहीं मुझे लिखिली कारण हूँ 1280 ठारू 1258 सान 1280 ठारू 1125 भी सान अर्थात दुईटा संख्या दुई पट रख मझी संख्या मो बड़ हम एपट संख्या जमी बड़ है। तो आउ संख्या गुड़िक आम लिखा एवं लिखिदेव ये गोटे तुम्हें मन इच्छा बसईदेव तुम्हें ये कौन कर तुम्हें 1300 लिखिदेव ओके आउ के लिखिदेव तुम्हें 7500 लिखिदेव आउ केते अच्छी ए पटटा सुपर सेल हम माने या बड़ हम या कौन हम बड़ हम माने ए कौन को संख्या नाही एटी ना संख्या नाही तो यहाँ हम तुम्हें 9999 माने 4टा ना 9 लिखिदेव क्लियर है। सुपर सेल माने बुझीपाल सुपर सेल माने पिला माने दुई पट संख्या आम जमी संख्या लिखुचे पूर्ववर्ती परवर्ती जहाँ को कहे पूर्ववर्ती आम जमी लिखुला आगुरी संख्या लिखुले या देउथिला हमर पूर्ववर्ती या देउथिला परवर्ती अर्थात एटी गोटे संख्या रहिबो मनकर आम 100 अछि 100 रो पूर्ववर्ती संख्या भी छोट हम 98 हम या संख्या भी छान हम यहाँ हम सुपर सेल ए मझीरा है 100 सुपर सेल क्लियर है। तापर नेक्स्ट प्रश्न को जीवा नेक्स्ट प्रश्न कौन अच्छे पूरा 3 नंबर प्रश्न निम्न सारणी पूरण कर जेपरी आमे संभव सुपर सेल गुड़िक 100 आ 1000 मध्य रहिबो किंतु संख्या को दुई थर पुनरावृत्ति हम ना एमती संख्या नवा 100 रु 1000 भितर हम तुम्हें कौन कौन संख्या लिख तुम्हें लिख 900 लिख 555 लिख 555 666 लिख आउ के 444 हम ओके आउ के लिख 500 लिख आउ के लिख 100 लिख आउ के लिख 333 लिख मैं 100 रु 1000 भितर संख्या लिखा आम 100 रु 1000 भितर संख्या गुड़िक तुम्हें लिख आउ के पिला माने 222 हम आउ गोटे के पिला माने 777 हम क्लियर है बुझीपाल। तापर 4 नंबर प्रश्न जा 9 गोटी संख्या मध्य उपरोक्त सारणी केतोटी सुपर सेल अच्छी एगुड़िक संख्या मध्य आम केतटा सुपर सेल अच्छी तो केतटा सुपर सेल चिन्ह पिला माने ये सुपर सेल देख मु कौन कही एटा गोटे सुपर सेल कहीं सुपर सेल कारण हूँ एटा हूँ एपटा बड़ संख्या अच्छे एटा गोटे सुपर सेल एटा गोटे सुपर सेल कारण ए भी ए बड़ ए संख्या ए बड़ ए संख्या भी एटा गोटे सुपर सेल आउ गोटे सुपर सेल एटा कहीं ए भी ए बड़ ए भी दुईटा 3टा सुपर सेल है आउ गोटे सुपर सेल केटा है 333 100 ठारू भी बड़ 233 बड़ आउ गोटे 777 मैंने एपटू कहीं ना तो ए बड़ तो सुपर सेल केतरा है गोटे 2टा 3टा 4टा 5टा तुम्हें लिख केतरा अच्छी ना 5टी अच्छी केतरा अच्छी 5टी। नेक्स्ट जो 3 नंबर प्रश्न विभिन्न संख्या कठोरी केते संख्या सेल निर्णय है तुम्हें कौन से संख्या लक्ष्य कर कि एक दत्त सारणी पूरण करने हम उपाय अच्छी जेपरी आम सर्वाधिक शेयर सेल पाइबा उपाय खोज सांग सहित आलोचना कर। तो यार उत्तर माने बुझा यार माने कौन जे आम बुझीपारू जे सुपर सेल
ମାନେ କ'ଣ ଏବଂ ତାହାକୁ ଆମେ ବୁଝିବା। ସୁପର ସେଲ୍ର ଆମେ ମାନେ ଶିଖିଲେ। ଦେଖ ଏଇ ଯେ 5 ନମ୍ବର ପ୍ରଶ୍ନର ଉତ୍ତର ମୁଁ ଲେଖିଦେଇଛି, ବୁଝିଦିଅ ସୁପର ସେଲ୍ କାହାକୁ କୁହାଯାଏ। ପ୍ରଥମେ ଆମେ ବୁଝିବା। ସୁପର ସେଲ୍ର ଅର୍ଥ ଗୋଟିଏ ସଂଖ୍ୟା ରହିବ ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ଅର୍ଥାତ୍ ତା ପୂର୍ବରୁ ବା ପରବର୍ତ୍ତୀ ଦୁଇଟା ସଂଖ୍ୟା ସାନ ହେବ। ଏ ବି ସାନ ହେବ ଏହାଠାରୁ, ଏ ବି ସାନ ହେବ ଏହାଠାରୁ। ଅର୍ଥାତ୍ ଆମେ ଯଦି ଗୋଟିଏ ସଂଖ୍ୟା ନେବା, ଏଠି 2000 ନେବା, 2000 ଠାରୁ କ'ଣ କରିବ, ଏହି ସଂଖ୍ୟା ସାନ ହେବ। ଏହି ସଂଖ୍ୟା ସାନ ମାନେ ତୁମେ କେତେ 1200 ନେଇପାରିବ, ଅର୍ଥେ ଏହା ବି ତୁମେ 1300 ନେଇପାରିବ। ଅର୍ଥାତ୍ 2000 ଠାରୁ ସାନ ହେଲା। ଯଦି ସାପୋଜ ଗୋଟେ ସଂଖ୍ୟା ଆମର ଅଛି, ଏଇ କୋଣରେ ସଂଖ୍ୟା ଆରମ୍ଭ ହୋଇଗଲା, ତ ଏଇ କୋଣରୁ ଏଇ ପଟକୁ ଯାହା ସାନ ସଂଖ୍ୟାଟି ଥିବ ଏପଟଟା ସୁପର ସେଲ୍। ତ ଏହାର ସୂତ୍ରକୁ ଆମେ ଖିଆଲ ସବୁବେଳେ ରଖିବ। ଲେଖିଦେଉଛି ମୁଁ ଖାତାରେ, ତୁମେ ସବୁବେଳେ ମନେ ରଖିବ। 5 ନମ୍ବର ପ୍ରଶ୍ନର ଉତ୍ତର ସୁପର ସେଲ୍ କ'ଣ ସଂରଚନା ଲେଖିବ। ତୁମେ ଲେଖିବ ଯଦି କୌଣସି ସଂଖ୍ୟା, ଖାତାରେ ଲେଖିଦିଅ ପିଲାମାନେ, ଯଦି କୌଣସି ସଂଖ୍ୟା, ଯଦି କୌଣସି ସୂତ୍ର ଅଛି ତାର, ଯଦି କୌଣସି ସଂଖ୍ୟା ଯୁଗ୍ମ ହୁଏ, ଯୁଗ୍ମ ପୁଣି ଜାଣିଛ ପିଲାମାନେ ଯାହା ହେଉଛି 0, 2, ଯାହାର 4, 6, 8 ଥାଏ, ଏହା ହେଉଛି ଯୁଗ୍ମ ସଂଖ୍ୟା କୁହାଯାଏ। ତ ଯୁଗ୍ମ ସଂଖ୍ୟା କ'ଣ ପିଲାମାନେ, ଗୋଟିଏ ଆମେ ଧରିବା 8 ଧରିବା। 8 ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ସୂତ୍ର କ'ଣ ପିଲାମାନେ, 8 ହରଣ 2। এটা হচ্ছে যুগ্ম সংখ্যা, অর্থাৎ যেকୌଣସି যুগ্ম সংখ্যা তো তোমার 100 গোটে যুগ্ম সংখ্যা, 100 বিভক্ত 2 অর্থাৎ তার অধা হব 50, ଏହା হব 4। ଆଉ যদি অযুগ্ম সংখ্যা থিব ପିଲାମାନେ মনে রাখিব, অযুগ্ম সংখ্যা থিব, এ সূত্র হচ্ছে কোন ପିଲାମାନେ, এর সূত্র হচ্ছে অযুগ্ম সংখ্যা গোটে আমি নেই নেওয়া। প্রথমে অযুগ্ম সংখ্যা হচ্ছে আমার 7, 7 + 1 বিভক্ত 2, এর সূত্র হচ্ছে এইটা, অর্থাৎ 8 বিভক্ত 2 সমান 4। তুমি দেখো যেকୌଣସି ଆମେ ଅଯୁଗ୍ମ ନେଇକି କରିବା। ବର୍ତ୍ତମାନ ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି ପିଲାମାନେ 5, ଆମେ ସୂତ୍ର କ'ଣ ପାଇଲେ, 5 ଯୁକ୍ତ 1 ବିଭକ୍ତ 2 ଅର୍ଥାତ୍ 6 ବିଭକ୍ତ 2। 3 ବାହାରି ପଡ଼ିଲା। ଯେତେବେଳେ ଯୁଗ୍ମ ସଂଖ୍ୟା ହେବ କେବଳ ବିଭକ୍ତ 2 ହେବ। 2, 10 ଗୋଟେ ଯୁଗ୍ମ ସଂଖ୍ୟା, 12 ଗୋଟେ ଯୁଗ୍ମ ସଂଖ୍ୟା, 18 କେବଳ 2 ଦେଇକି ହରିଦେବ ବା କାଟିଦେବ। କିନ୍ତୁ ଯେତେବେଳେ ଅଯୁଗ୍ମ ସଂଖ୍ୟା ହେବ 1 ଯୋଗ କରିବ। তো କ'ଣ କରିବ ତୁମେ, ଅଯୁଗ୍ମ ସଂଖ୍ୟା ମୁଁ ଦେଇଛି ମନେ 11, ତ 11 ଯୁକ୍ତ 1 ବିଭକ୍ତ 2 ଲେଖିବ। 11 1 କେତେ ବୋଲେ ନା 12, 12 ବିଭକ୍ତ 2 ଅର୍ଥାତ୍ 6 ହେବ। এইটা ହେଉଛି ତୁମ ସୂତ୍ର। ମାନେ ବୁଝିଲ, ଲେଖିବ ଯେକୌଣସି ସଂଖ୍ୟା ଯୁଗ୍ମ ହେଲେ ତା ସୂତ୍ରକୁ ପକାଇ ଆମେ ଏପରି କରିପାରିବା, ଅର୍ଥାତ୍ ତାର ଅଧା ହେବ। ବୁଝିପାରିଲ। ଆଉ ତାହାକୁ କ'ଣ କରିବା, ଅଧାରୁ 1 ମିଶାଇବା ଓ 2 ଦେଇକି ହରିବା। ତାପରେ ଗଲା ଆମର 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ଦେଲା, ଆମେ ବୁଝିବା, ମାନେ ବୁଝିବା। ପୁନରାବୃତ୍ତି ବିନା ତୁମେ ସାରଣୀ କରିପାରିବ କି, ସେଥିରେ କୌଣସି ସୁପର ସେଲ୍ ନଥିବ, କାହିଁକି। ତୁମେ ଲେଖିବ ପୁନରାବୃତ୍ତି ବିନା କରିହେବ କି, ତେଣୁ ସୁପର ସେଲ୍ କ'ଣ ଦେଇଛି ପିଲାମାନେ, ପୁନରାବୃତ୍ତି ବିନା ଆମେ ସୁପର ସେଲ୍କୁ କରିପାରିବା କି। ତୁମେ କ'ଣ ଲେଖିବ ପିଲାମାନେ, ତୁମେ ଲେଖିବ ପୁନରାବୃତ୍ତି କରିବା ସମ୍ଭବ କି, ତୁମେ ଲେଖିବ ନା। କ'ଣ ଲେଖିବ ପିଲାମାନେ, ନା, ନା ସମ୍ଭବ ନୁହେଁ। ତାପରେ ଦେଇଛି କାହିଁକି, ପୁଣି କାହିଁକି ନୁହେଁ, ଯଦି ନା କାହିଁକି, ଯଦି ନୁହେଁ କାହିଁକି। ତ ପିଲାମାନେ ଲେଖିବ, ପିଲାମାନେ ଏଟା ଆନ୍ସର କ'ଣ ହେବ ପିଲାମାନେ, ତୁମେ ଲେଖିବ, ଦେଖିବ ପୁନରାବୃତ୍ତି ହେଲେ କାହିଁକି ସମ୍ଭବପର ନୁହେଁ। ତ ଆନ୍ସର କରିବା ଆମେ, ପୁନରାବୃତ୍ତି ହେଲେ କାହିଁକି ସମ୍ଭବ ନୁହେଁ। ଟିକେ ଲେଖିଦେଉଛି ପିଲାମାନେ, ଖାତାରେ ଭଲକି ଲେଖିଦିଅ। କାରଣ ଲେଖିବ ଭିନ୍ନ ଭିନ୍ନ ସଂଖ୍ୟା ଥିଲେ, କ'ଣ ଲେଖିବ, ଭିନ୍ନ ଭିନ୍ନ ସଂଖ୍ୟା ଥିଲେ, ଭିନ୍ନ ଭିନ୍ନ ସଂଖ୍ୟା ଥିଲେ, ଯଦି ଭିନ୍ନ ଭିନ୍ନ ସଂଖ୍ୟା ଥିବ ପ୍ରଥମ ସାରଣୀରେ, କ'ଣ ଲେଖିବ, ପ୍ରଥମ ସାରଣୀରେ ଭିନ୍ନ ଭିନ୍ନ ସଂଖ୍ୟା ଥିଲେ ପ୍ରଥମ ସାରଣୀରେ ଅନ୍ତତଃ ଗୋଟିଏ କୋଠରୀ ରହିବ। ଗୋଟିଏ କ'ଣ ରହିବ ପିଲାମାନେ, କୋଠରୀ ବା ସେଲ୍ ରହିବ, ଗୋଟିଏ କୋଠରୀ ରହିବ। ଏଟା ହେଲା ତାର ଉତ୍ତର। ବୁଝିପାରିଲ। ତୁମେ ଲେଖିବ ପୁନରାବୃତ୍ତି କରିବ, ନା ଭିନ୍ନ ଭିନ୍ନ ସେଲ୍ ଥିଲେ ପ୍ରଥମ ସାରଣୀରେ ଅନ୍ତତଃ ଗୋଟିଏ କୋଠରୀ ରହିବ। 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଆମର କ'ଣ ଦେଲା ବୁଝିବା। 7 ନମ୍ବର ପ୍ରଶ୍ନ କ'ଣ ଦେଲା, ଏକ ସାରଣୀ ଯେଉଁ କୋଠରୀରେ ସବୁଠାରୁ ବୃହତ୍ତମ ସଂଖ୍ୟା ଥିବ ତାହା ସର୍ବଦା ସୁପର ସେଲ୍ ହୋଇପାରିବ, କାହିଁକି। ତୁମେ ଲେଖିବ ହଁ, ଏଟା ହେଉଛି ସମ୍ଭବ। ଲେଖିବ ହଁ, 7 ନମ୍ବର ହଁ ସମ୍ଭବ। ତ କାରଣ ଲେଖି ପଡ଼ିବ, କାହିଁକି ସମ୍ଭବ, ସମ୍ଭବ ଲେଖିଦେଲେ ଆମେ ଲେଖିଦେଲେ ସମ୍ଭବ। ତୁମେ ଲେଖିବ କାରଣ, ଲେଖିବ ଏଟା ହେଉଛି କାରଣ। କାରଣ ଟିକେ ଗାର ଦେଇକି ଲେଖିବ। କ'ଣ ଲେଖିବ ପିଲାମାନେ, ସାରଣୀର ସବୁଠାରୁ
ସାରଣୀର ସବୁଠାରୁ ବୃହତ୍ତମ ସଂଖ୍ୟା ତାହାର ଆଖପାଖରେ ଥିବା ସମସ୍ତ ସଂଖ୍ୟାଠାରୁ ବଡ଼ ହୋଇଥିବାରୁ ତାପରେ ଲେଖିବ ସେହି କୋଠରୀ କ'ଣ ହେବ ପିଲାମାନେ? ଯେ ମାନେ ଦେଖ ସେହି କୋଠରୀ କ'ଣ ହେବ? ସୁପର ସେଲ୍ ହେବ ଅର୍ଥାତ୍ ଏହାର ମାନେ ବୁଝିଗଲା। କ'ଣ କହିଲା ଆଗେ ମାନେଟା ବୁଝିଦିଅ, ମୁଁ କହୁଛି। କ'ଣ କହିଲା? ସାରଣୀ ସବୁଠାରୁ ବୃହତ୍ତମ ସଂଖ୍ୟା ତାହାର ଆଖପାଖରେ ସମସ୍ତ ସଂଖ୍ୟାଠାରୁ ବଡ଼ ହୋଇଥିବାରୁ ସେହି ସଂଖ୍ୟା କୋଠରୀ ସୁପର ସେଲ୍ ହେବ। ବୁଝିପାରିଲ? ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? ଏକ ସାରଣୀ ପୂରଣ କର ଯେପରି ଦ୍ୱିତୀୟ ବୃହତ୍ତମ ସଂଖ୍ୟା କୋଠରୀ ସୁପର ସେଲ୍। ଗୋଟେ ସାରଣୀ ଆମେ କରିବା, ଦ୍ୱିତୀୟ ବୃହତ୍ତମ ସଂଖ୍ୟା କ'ଣ ହେବ ପିଲାମାନେ କରିବା। ତୁମେ କ'ଣ କରିବ? ଗୋଟେ ସ୍କେଲ୍ ନେବ, ସ୍କେଲ୍ ନେଇକି ଏମିତି ବାକ୍ସଟିଏ କରିଦେବ ସ୍କେଲ୍। ଓକେ, ଟିକେ କ'ଣ କରିବ ପିଲାମାନେ? ତୁମେ 7ଟା ଘର କରିବ। 1 2 3 4 5 6 7ଟା ଘର। 7ଟା ଘର ବର୍ତ୍ତମାନ ଆମେ କରିଦେଲେ। ତୁମେ ସ୍କେଲ୍ରେ ଭଲ କରିକି କରିବ। ଏଠାରେ ଦେଖି ଲେଖିଦେବ ଏଠି 900, ତାପରେ ଲେଖିବ 850, ତାପରେ ଲେଖିବ 555, ତାପରେ ଲେଖିବ 700। ଗୋଟେ ସେଲ୍ କରିବାକୁ କହିଛି, ତୁମେ କରିବ 700, ତାପରେ ହେଉଛି 621, 650, ଆଉ ଗୋଟେ ଲେଖିବ 300। ତ ମାନେଟିକୁ ଆଗେ ବୁଝିବା। କ'ଣ ଦେଇଛି? ଏକ ସାରଣୀ କର ପ୍ରତ୍ୟେକ ଦ୍ୱିତୀୟ ସଂଖ୍ୟା ସୁପର ସେଲ୍ ହେବ ନାହିଁ। ତ ପିଲାମାନେ କ'ଣ କଲେ? ସେ ଦ୍ୱିତୀୟ ବୃହତ୍ତମ ସଂଖ୍ୟା ହେବ ନାହିଁ। ଏଠି ଦେଖ ଦ୍ୱିତୀୟ ବୃହତ୍ତମ ସଂଖ୍ୟା 850। ତୁମେ ଲେଖିବ ଅତେ 850। ଏଠି ଦେଖ 850 ଦେଖ ପିଲାମାନେ, ଏଠି ଭିତରେ ଦେଖ ସୁପର ସେଲ୍ ହେଉଛି ନା। ସବୁଠାରୁ ଦ୍ୱିତୀୟ ବୃହତ୍ତମ ସଂଖ୍ୟା ଦେଇଛି। ସବୁଠାରୁ ବଡ଼ ବୃହତ୍ତମ ସଂଖ୍ୟା ହେଉଛି ପ୍ରଥମ ବୃହତ୍ତମ ସଂଖ୍ୟା 900। ଦେଇଛି ଏଠି ପ୍ରଶ୍ନ ଦେଇଛି ଦ୍ୱିତୀୟ ବୃହତ୍ତମ ସଂଖ୍ୟା ହେଉଛି ତୁମର 850। ତ କ'ଣ ଦେଇଛି? 850 କି ସୁପର ସେଲ୍? ଦେଖ 850 ସୁପର ସେଲ୍ ହେବ ନାହିଁ। କାହିଁକି? ଦେଖ ଏହାଠାରୁ 900 ଠାରୁ 850 ହେଉଛି ସାନ, କିନ୍ତୁ 555 ଠାରୁ ବଡ଼। ସେ ସୁପର ସେଲ୍ର ମାନେ କ'ଣ? ଯେପରି ଦୁଇଟି ସଂଖ୍ୟା ଠାରୁ, ଅର୍ଥାତ୍ ଯଦି ଏଠି 850କୁ ନେବା, ଏପଟେ ସଂଖ୍ୟା ତାଠାରୁ ସାନ ହେବ। ଏଠି 450 ହେବ ବା 750 ହେବ। ଏପଟେ ଯଦି ତୁମର 555 ହୁଏ, ତାପରେ ଯାଇକି ସୁପର ସେଲ୍ ହେବ 850। କିନ୍ତୁ ଏଠି ସୁପର ସେଲ୍ ହେବ ନାହିଁ। କାହିଁକି? କାରଣ ଏଠି ପ୍ରଶ୍ନ କ'ଣ ଦେଇଛି? ଏହିପରି ଆମେ ସାରଣୀ ପୂରଣ କର ଯେପରି ଦ୍ୱିତୀୟ ବୃହତ୍ତମ ସଂଖ୍ୟା ପ୍ରଥମ ବୃହତ୍ତମ ସଂଖ୍ୟା 900, ଦ୍ୱିତୀୟ ବୃହତ୍ତମ ସଂଖ୍ୟା ହେଉଛି 850 ଏହାଠାରୁ ଆକ୍ଚୁଆଲି ସାନ। 850 ଲେଖିବ 850 ହେଉଛି ତୁମେ ଲେଖିବ ଦ୍ୱିତୀୟ ବୃହତ୍ତମ ସଂଖ୍ୟା, କିନ୍ତୁ ଏହା ସୁପର ସେଲ୍ ନୁହେଁ। କ'ଣ ପିଲାମାନେ? ସୁପର ସେଲ୍ ନୁହେଁ। ମାନେ ବୁଝିପାରିଲ? ସୁପର ସେଲ୍ କାହାକୁ କୁହାଯାଏ ବୁଝିପାରିଲ? ଅର୍ଥାତ୍ ଦେଖ ଆମେ ଏଠି ପ୍ରଶ୍ନ କ'ଣ ଦେଲା ଯେ ଏହିପରି ସାରଣ କର ଯେପରି ଦ୍ୱିତୀୟ ବୃହତ୍ତମ ସଂଖ୍ୟା। ତ ମୁଁ ଏମିତି ସାରଣ କରି ତୁମକୁ ବୁଝେଇଦେଲି ଯେ ସାରଣ ଭିତରୁ 7ଟା ଘର କଲି। 1 2 3 4 5 6ଟା ବି କର। ତ ମୁଁ କ'ଣ କଲି? 900 ଲେଖିଲି। ଏଠି 800 ଭଲ କରି ଡାଉଟ୍ କ୍ଲିୟର କରି 850 ଲେଖିଲି। ମୁଁ 555 ଲେଖିଲି। ତୁମକୁ 700 ଲେଖିଦେଲି। ତାପରେ ଲେଖିଲି 621, ତାପରେ 650, ଆଉ ଗୋଟେ ମୁଁ ଲାଷ୍ଟକୁ ଲେଖିଥିଲି 300 ଲେଖିଥିଲି। ତ ଏଠି ଦେଖ ସବୁଠାରୁ ବଡ଼ ଲେଖାଯାଇଛି। ଦେଖ ଏହି ସାରଣୀ ପୂରଣ କର ଦ୍ୱିତୀୟ ବୃହତ୍ତମ ସଂଖ୍ୟା। ପ୍ରଥମ ବୃହତ୍ତମ ସଂଖ୍ୟା ହେଉଛି ପ୍ରଥମ ସଂଖ୍ୟା ହେଉଛି 900। ସବୁଠାରୁ ବଡ଼ ସଂଖ୍ୟା ହେଉଛି 900। ତାପରେ ଦ୍ୱିତୀୟ ସଂଖ୍ୟା 850, କିନ୍ତୁ 850 ସୁପର ସେଲ୍ ନୁହେଁ। କାହିଁକି? ଏହାଠାରୁ ଏହା ସାନ, କିନ୍ତୁ ଏହାଠାରୁ ଏହା ହେଉଛି ବଡ଼।
তারপরে 9 নম্বর প্রশ্নକୁ ଯିବା ଏକ ସାରଣୀ କରିବା ପୁଣି ସେଇ ସାରଣୀ କରିବାକୁ ଅଛି ଗୋଟେ ଫାଷ୍ଟ ବାକ୍ସ କରି ସ୍କେଲରେ ଗାର କରିଦେବ ଦେଇକି ସେମିତି ସାତଟା ଘର କରିଦେବ 1 2 3 4 5 6 ସାତଟା ଘର ଆମର ହେଇଗଲା ସାତଟା ଘର କରିସାରିଲା ବେଳେ କ'ଣ ଦେଇଛି ସାରଣୀ କର ଯେପରି ଦ୍ୱିତୀୟ ବୃହତ୍ତମ ସଂଖ୍ୟା କୋଠରେ ସୁପର ସେଲ୍ ନଥିବ କିନ୍ତୁ ଦ୍ୱିତୀୟ ক্ষুদ্রতম ସଂଖ୍ୟା ସୁପର ସେଲ୍ ହେବ ଆମେ ପ୍ରଥମ ସଂଖ୍ୟା ନେଇନେବା ଆମେ ନେଇନେବା 666 ନେଇନେବା ଆଉ ଗୋଟେ 555 ନେଇନେବା ଗୋଟେ 950 ନେବା ଆଉ ଗୋଟେ କେତେ ନେବା 999 ନେବା ଆଉ 444 ନେବା ଆଉ କେତେ ନେବା ପିଲାମାନେ 300 4 7 27 ନେବା ଆଉ ଗୋଟେ ନେବା କେତେ 625 ନେବା ଆଉ ଗୋଟେ କେତେ ହେବ ପିଲାମାନେ 100 ନେବା ଆଉ ଛାଡ଼ି ଦେଇଛି ଆଉ ଗୋଟେ ହେବ 150 ନେବା ଏତିକି ସଂଖ୍ୟା ଦେଖ ପ୍ରତ୍ୟେକର ଦ୍ୱିତୀୟ ବୃହତ୍ତମ ସଂଖ୍ୟା ଏହାଠାରୁ ଏହା ହେଉଛି ସୁପର ସେଲ୍ ତ ଲେଖିବ କି ପ୍ରତ୍ୟେକ ଦ୍ୱିତୀୟ ବୃହତ୍ତମ ସଂଖ୍ୟା ସୁପର ସେଲ୍ କିନ୍ତୁ ଏହା ହେଉଛି ତୃତୀୟ ବୃହତ୍ତମ ସଂଖ୍ୟା ବା ଦ୍ୱିତୀୟ ବୃହତ୍ତମ ସଂଖ୍ୟା ସୁପର ସେଲ୍ ନୁହେଁ ଏମିତି ତୁମେ ବାକ୍ସ କରିକି ଦେଖାଇଦେବ ଏମିତି ବାକ୍ସ ଯେମିତି କଲି ତୁମେ ଦେଖ ଏଠାରେ ଦେଖ ଏଠାରୁ ଏହା ସାନ କିନ୍ତୁ ଏଠାରୁ ଏ ବଡ଼ କିନ୍ତୁ ଏହା ହେଉଛି ଦେଖ ଏହାଠାରୁ ଏ ହେଉଛି ସାନ କିନ୍ତୁ ଏହାଠାରୁ ଏ ହେଉଛି ସାନ ଏଇଟା ହେଉଛି ସୁପର ସେଲ୍ କାହିଁକି ନା ଏହାଠାରୁ ଏ ବଡ଼ ଏହାଠାରୁ ଏ ବି ବଡ଼ ତାପରେ ପ୍ରଶ୍ନ ଯିବା ଆମର 10 ନମ୍ବର ପ୍ରଶ୍ନକୁ ଲେଖା ହେଇଛି ଦେଖିବା ଏଠି ହେଉଛି ବର୍ତ୍ତମାନ ଆମେ କରିବା କ'ଣ ଦେଇଛି ପିଲାମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ସାରଣୀ 2କୁ ପୂରଣ କର ଯେଉଁଥିରେ କ'ଣ କ'ଣ ରହିବ ପିଲାମାନେ 0 1 6 3 9 ରହିବ ତ আমার সংখ্যা এই সংখ্যা দিকে আমি পূরণ করা যেপরি সুপর সেল হব তুমি এটি কোণ লিখব পিলাମାନେ যেমতি লেখুছি টিকে জুম করে দিয়ে পিলাମାନେ উত্তরକୁ লেখিবা টিকে ইজি হব তো সংখ্যা গুড়িক টিকে আউ টিকে হ্যাঁ তো আনসর কোণ হব পিলাମାନେ সুপর সেল বসাইবা এটি কোণ হব তুমি লিখব এঠারু এ বড় হব সুপর সেল মানে হচ্ছে পিলাମାନେ এঠারু এ বড় হব কাই এ পটক সংখ্যা নাহি ওকে তো লিখব এটি 96,310 से कौन कौन यही संख्या गुड़िक नब 10639 अलग संख्या नले हम ना ये कौन लिख 93,601 लिखिदेव ये के लिख 60,391 आउ के लिख एटा 10,903 एटा लिख तुम 10,396 आउ के लिख एटा 10,369 एटा केते लिख तुम 13,960 एटा सुपर सेल हम माने एठार बड़ हम बड़ संख्या माने केते हम 63,109 एटा भी सुपर सेल हम माने एठार बड़ हम तो 16,930 अर्थात एठार भी बड़ एठार भी बड़ ए भितर प्रश्न बर्तमान चलीसला आमर कि देखिए सारणी सबुठ बड़ संख्या ए सबुठ बड़ संख्या केटा सबुठ बड़ संख्या हूँ 96,300 यहाँ हूँ आंसर तुम लिखे ये 96,310 बड़ संख्या पाईगला आम बर्तमान नेक्स्ट प्रश्न को जीवा नेक्स्ट प्रश्न पिला माने आमे बर्तमान कौन पाईगले सबुठ बड़ संख्या बर्तमान कौन देखिए सारणी सबुठ क्षुद्रतम जुग्म संख्या क्षुद्रतम जुग्म केते हम 10,396 सारण सब क्षुद्रतम संख्या कि 50,000 बड़ हम 50 बड़ के हम 60,193 एटा है आंसर तो आउ थे आंसर गुड़ कहीदी तुम खातार चेक कर नियो तो प्रथमटा मुझे आंसर के कहले पे लिखिदे ये आउ थे लिखिदे लिखईदेव तुम्हें 96,310 है गोटे उत्तर सब बड़ संख्या तापर ये दूर सब सारण भर सारण संख्या केते पे सान संख्या तुम है 10,309 696 आउ गोटे बाहर आमर 60,193 क्लीयर है नेक्स्ट प्रश्न को जीवा नेक्स्ट प्रश्न 3.3 कौन देखिए पे मैंने संख्या रेखार संख्यार क्रम बर्तमान आम संख्या रेखा कौन करवा संख्यार क्रम को जावा एबे आम संख्या रेखार प्राय समस्त प्राय परिचित आम देखा किसी संख्या गुड़िकर संख्या रेखार से उपयुक्त स्थान में रखिपार ना एगुड़िक है के 2,180 तो गोटे गोटे 2,180 तार लेखाई अच्छी काटिदेवा आउ केते कत अच्छी 2754 भी तार बही तार दे देछि आमे वर्तमान आमर ना आम जी ना से बसैबा आम 1,500 दिखाई 1,500 पिला माने होची 1000 रु 2,000 भीतर रहिबो एटा होची 1,500 तो मु दूर को लिखुची तुम्हें कौन कर जमी लिखा है सेमती 1,500 हो गला आमर 1500 बा 1,500 एठी आमर हो गला तापर केते पिला माने आप 1,500 हो गला आउ केते अछि 3600 तो 3600 पिला माने हबो माने 3,000 आउ 4,000 मझी हबो 3600
তো 3000 4000 মধ্যে 4000 টিকে কম রহব এটি হব 3600 তুমি কোণ লিখব 3600 3600 মু লিখিদেলি 3600 মোর ক্লিয়ার হয়ে গলা আউ কেতে আছে পিলা মানে দেখিবা 9950 তো 9950 মানে 9000 আর 10000 ভিতরে রহব তো টিকে 10000 কু টিকে বাকি রহ 950 মানে টিকে বাকি রয়েছে তো 9950 মু লিখিদেলি এটা সরিগলে কাটিদেবা পুଣି 9590 তো 9590 মানে এই 500 মানে এটি মঝিরে হব আর টিকে দূরক হব এটি লিখিদেব তুমি 9590 এটা হল 9590 এক হয়ে গেলে কাটিদেবা 1050 মানে 1050 মানে পিলা মানে টিকে 1000 পরে টিকে গাঢ় কলে 1050 এই তলকু লিখিদেব আমি 1050 1050 भी ହେଇଗଲା ପିଲାମାନେ 1050 କୁ ବି ଆମେ କାଟିଦେବା 3050 ମାନେ 3000 ପରେ ଟିକେ ଗାର 3000 ପରେ ହେଲା 3050 3050 ବି ହେଇଗଲା କାଟିଦେବା 5030 ମାନେ 5000 ଆଉ ଏଠି ଟିକେ ଗାର ହେଲେ 30 ହେବ 6000 ଭିତରେ ଏଠି ଲେଖିବ ତୁମେ 5030 କାଟିଦେବା 5300 ମାନେ ଏଠି ତ 5300 ମାନେ ଏଠି ମଝିରେ ଟିକେ ହେବ তো এটি লিখব তুমি 5300 5300 কাটিগলা আউ 8400 8400 মানে 8000 আর 9000 ভিতরে তো টিকেট মঝিକୁ লিখিদেব তুমি 8400 आंसर क्लियर जो डाउट थे मत कमेंट कर ओके जो बुझीपारन तो नेक्स्ट प्रश्न को जीवा आस बुझा हाँ जी टिके जूम करवा ना बुझी हेबन तुमको देख बर्तमान आम संख्या रेखार गोटे गोटे संख्या गुड़िक आम बसई बसई जा से अनुसार आंसर करवा तो प्रथम कौन देती पिला माने आम आगे आंसर गोटे गोटे कर बसईबा प्रथम अच्छी ए को गला कौन देती 2010 तापर देख आम कौन करवा 1990 पाखर जा 1990 90 पर हम 1995 1995 तापर हम 2000 2000 पर हम 2005 तापर 2010 2005 2005 है पिला 2005 2010 तापर हम 2015 तापर 2020 तापर हम 2025 2030 तापर हम 2035 केमती कली बुझी पार तापर को जीवा तापर अच्छी एटा एक एक बुझी देख 96 97 है ताले एठी हम 9995 9994 9993 93 94 95 96 97 तापर 9998 9999 तापर हम केते 9999 पर हम 10000 10000 तापर हम 10001 10001 तापर हम 10000 10000 केते पिला माने 10002 10002 बुझिपाल पिला माने गुटे लिभिए टिके खाली 10001 0 0 2 10002 तापर को जीवा तापर जे सी नंबर एठी भी एक एक बोर्ड देखो 15077 थिला 15078 तापर हम 15079 तापर 15080 तापर 15081 15 टिके लिखिबो जोड़ी जो 15082 15083 तापर हम 15084 तापर हम 15085 तापर हम 15086 तापर शेष प्रश्न को पहुँची गले टिके एटा होची टिके पिला माने जागा तो टिके पिला माने लिभे बागर को दुचे प्रश्न देथिला जे सान बड़ को चिन्हिबा आमे वर्तमान करि देले वर्तमान आमे कोन करबा सान बड़ चिन्हिबा सब एटा सान एटा जेगुडा सान को गोल बुलेइबो ओके आउ देछि बड़ को बाक्स कर बड़ को तुमे बाक्स कर देबो ओके तो एटिकी लिखिदेल आउ गोटे प्रश्न रही तौक तो यहाँ लिभे दूसरी मु ओके लिखिल तौक जाऊँगी पुणी डी नंबर प्रश्न को डी नंबर प्रश्न रही कहीं न देखले हम ना तो यहाँ हम देख ये 86,705 तापर 87,000 मान 1000 बढ़ी तो बैक कर जाइपार तो आम बैक कर ये लिखा आम 83,705 तापर होची 84,705 तापर होची 85,705
705 87,705 তারপরে 88,705 তারপরে হব 99,705 তারপরে এটা হব 90,705 এটা হব 91,705 এটা হব 92,705 তো এ ভিতরে পুরো সান বড় হচ্ছে নিবা এটা হচ্ছে ସବୁଠାରୁ ସାନ তো গোল বুলাই দেব বড়କୁ বাক্স କରିଦେବ ক্লিয়ার ହେଲା ନେକ୍ସଟ ପ୍ରଶ୍ନକୁ ଯିବା এই লেখা ହେଇଛି ଏଠି ଦେଖ ମୁଁ କହି ନାହିଁ ଏଠି ଲେଖିଛି ଉପରୋକ୍ତ ସଂଖ୍ୟା ଗୁଡ଼ିକ କ୍ଷୁଦ୍ରତମ ସଂଖ୍ୟା ମାନେ ସାନ ସଂଖ୍ୟା ଯେ କହିଲି ସାନ ସଂଖ୍ୟାକୁ ଗୋଲ ବୁଲେଇବ ଆଉ ବଡ଼ ସଂଖ୍ୟାକୁ ବାକ୍ସ କରିବ ଓକେ ମୁଁ କରିଦେଇଛି ତୁମେ ଚେକ୍ କରିଦେବ ତାପରେ ପ୍ରଶ୍ନକୁ ଯିବା 3.4 କ'ଣ ଦେଇଛି ପିଲାମାନେ ଆମେ ସାଧାରଣତଃ 1 2 3 ଡଟ୍ ଡଟ୍ ସବୁ ସଂଖ୍ୟା ଗୁଡ଼ିକ ଆରମ୍ଭ କଲୁ ମୋଟରେ 9ଟି ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ ତୁମେ ଜାଣିଛ 0ରୁ ଆରମ୍ଭ କରି 0 1 2 3 4 5 6 7 8 9 ପର୍ଯ୍ୟନ୍ତ ଥାଏ ତ 2 ଅଙ୍କ 3 ଅଙ୍କ 4 ଅଙ୍କ 5 ଅଙ୍କ ସଂଖ୍ୟା ଲେଖିବା ତୁମେ ଦେଖ 1 ଅଙ୍କ 2 ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ନିର୍ଣ୍ଣୟ କରିବା ତାକୁ ବୁଝିବା ତ ପ୍ରଶ୍ନ କିପରି ଉତ୍ତର କରିବା 1 ଅଙ୍କ ବିଶିଷ୍ଟ ସଂଖ୍ୟା 1 ବିଶିଷ୍ଟ ସଂଖ୍ୟା ଆମେ 1ରୁ ଲେଖିବା 9 1ରୁ 9 କେତେ ସଂଖ୍ୟା ଅଛି 9ଟା କାହିଁକି ଦେଖ ତୁମର ହେଇଗଲା ତୁମର 9ଟା ସଂଖ୍ୟା କିପରି ହେଲା ତୁମେ ହିସାବ କରିବା ପୁରା 1 2 3 4 5 6 7 8 9 9 ପରେ 10 ମାନେ 2ଟା ଅଙ୍କ ହେଉଛି ସେ ପ୍ରଶ୍ନ ଦେଇଛି ଯେ 1 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ହେଲା 1 2 3 4 5 6 7 8 9 ତ 9ଟି ହେଲା ଏହିପରି କ'ଣ କରିବ ପୁଣି 10ରୁ 2 ଅଙ୍କ ଆରମ୍ଭ 10ରୁ ପୁରା ଯିବା ଆମେ କେତେ ପର୍ଯ୍ୟନ୍ତ 100 ପର୍ଯ୍ୟନ୍ତ 100 ହେଇଲେ କେତେ 3ଟା ଅଙ୍କ ହେଉଛି ତ ହେବ ନାହିଁ ତ 99 ପର୍ଯ୍ୟନ୍ତ ରହିବ 99 ପରେ 100 ହେଲେ 3ଟା ଅଙ୍କ ହେଇଯିବ ତ ଆମେ 99 ପର୍ଯ୍ୟନ୍ତ ରହିଗଲେ ତ 99ରୁ କେତେ ହେବ ନା 90ଟା ହେବ ସଂଖ୍ୟା ପୁଣି ଆରମ୍ଭ ହେଇଗଲା 100ରୁ ଆରମ୍ଭ 3ଟା ଅଙ୍କ ଆରମ୍ଭ ହେବ 100ରୁ 999 990 1000 4ଟା ଯଦି 999 ବେଶୀକୁ ବଢ଼େଇବା ତାହେଲେ ହେଇଯିବ କେତେ ହେଇଯିବ 1000 ହେଲେ 4ଟା ଅଙ୍କ ହେବ ନାହିଁ ତ ଏଟା କେତେ ହେଲା 900ଟା ସଂଖ୍ୟା ପୁଣି କେତେ ହେଲା ପୁଣି 1000ରୁ ଆରମ୍ଭ କରିବା 1000ରୁ କେତେ ନା 9999 ମାନେ 4ଟା 9 ଅର୍ଥାତ୍ 9900 ମାନେ 9000 ପୁଣି କେତେ ପୁଣି ହେଉଛି 10,000ରୁ ଆରମ୍ଭ କରି କେତେ ନା 99,999 ଓକେ ତ କେତେ ହେବ 90,000 କ୍ଲିୟର ହେଲା ଡାଉଟ୍ କ୍ଲିୟର ହେଇଗଲା କେମିତି କଲି ତୁମେ କେମିତି କରିବ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ହିସାବ କରିବ 10 ହେଲେ 2ଟା ଅଙ୍କ ହେବ ନାହିଁ ସେମିତି ହିସାବ କରି କରିଦେବ ଓକେ ତାପରେ ପ୍ରଶ୍ନକୁ ଯିବା ପ୍ରଶ୍ନ ଆମର କ'ଣ ଦେଇଛି ବୁଝିବା ତାପରେ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଆସ ଅଙ୍କମାନଙ୍କୁ ବୁଝିବା ହଁ ଟିକେ ପିଲାମାନେ ଏଇଠି ଟିକେ ଆଗେ ଡାଉଟ୍ କ୍ଲିୟର ସମଷ୍ଟି କହିଲେ କ'ଣ ବୁଝ ସମଷ୍ଟି କହିଲେ ପିଲାମାନେ ସବୁବେଳେ ମନେ ରଖିବ ଯୋଗଫଳକୁ ବୁଝାଏ କି କୁହାଯାଏ ଯୋଗଫଳ ତ ଯୋଗଫଳ କ'ଣ ପିଲାମାନେ ଏଠି ଦେଇଛି ଦେଖ 8 ଯୁକ୍ତ 6 14 ଯୋଗ କରିଛି 1 7 ଯେକୌଣସି ସଂଖ୍ୟା ମନେକର ଗୋଟେ ସଂଖ୍ୟା ମୁଁ ନେବି 5 8 6 ତ ଯୋଗ କରିବା 5 ଯୁକ୍ତ 0 ଯୁକ୍ତ 6 5 ଆଉ 0 5 0 0 0 6 11 এইপরি কোণ করছি 176 যোগ করছি 176 সমান 1 যুক্ত 7 যুক্ত 6 যোগ করছি 1 7 7 6 কেতে হলা 7 1 8 8 6 14 এটি করছি 14 এইপরি কোণ করছি সমষ্টি যেতে সংখ্যা নেব সমষ্টি করিবা বর্তমানে প্রশ্নগুড়িকর আস বুঝিবা আনসর গুড়িক করিবা প্রশ্ন কোণ দিয়েছি দেখ অঙ্কমানক সমষ্টি 14 এমিতি সংখ্যা নেবা যেগুড়ি অঙ্ক সমষ্টি 14 হব কোণ দিয়েছি আউ কিছু সংখ্যা লেখ যার অঙ্ক মানক সমষ্টি 14 হব এমিতি সংখ্যা লিখবা যার অঙ্ক সমষ্টি মিলা তো ক নম্বর প্রশ্নর উত্তর কোণ হব কি লিখবা 5 র 9 59 লিখবা দেখ 5 র 9 59 কো যদি আমি যোগ করিবা 5 যুক্ত 9 5 9 14 হলা না পিলা মানে আউ গোটে কেতে নেবা আমি 7 রে 7 77 হব 7 7 14 হলা 8 রে 6 86 নেবা 8 আর 6 কো মিশাইলে 14 হচ্ছে 9 ଆଉ 5 9 ରେ 5 95 ନେବା 176 ନେବା 239 ନେବା ଏମିତି ତୁମେ ଯେତିକି ପାରିବ ସଂଖ୍ୟା ନେଇପାରିବ 239 300 7 ରେ 4 74 ଦେଖ ସବୁ ସଂଖ୍ୟାକୁ ମିଶେଇକି ଦେଖିଦିଅ ମୁଁ ଯେ ଲେଖୁଛି ତୁମେ ଟିକେ ଚେକ୍ କରିଦିଅ 176 ମୁଁ ଲେଖିଲି ତୁମେ ଯୋଗ କର 176 ତ 1 ଯୁକ୍ତ 7 ଯୁକ୍ତ 6 देख 1 7 7 1 8 8 6 14 है यहीपर 3टा संख्या नब जमी जोग कले 14 हम तो 400 7 रे 3 73 हम आउ कि पार 5 5 4 हम कहीं देख 5 5 10 10 14 हो 6 4 4 हम
ଆଠ ଆଠ 14 14 ଆଠ ଆଠ 4 4 8 814 ଆଉ କେତେ ହେବ 770 ହେବ। ଏହିପରି ତୁମେ ଯେତିକି ପାରିବ ସଂଖ୍ୟା ଲେଖିପାରିବ। ସଇଲା। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଖ ନମ୍ବର ଯିବା। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ ଯାହାର ଅଙ୍କମାନ ସମଷ୍ଟି 14 ହେବ। ଗୋଟେ ସବୁଠାରୁ ଏ ଭିତରୁ ସବୁଠାରୁ ସାନ ସଂଖ୍ୟା କେଇଟା ହେଲା? ସବୁଠାରୁ ସାନ ସଂଖ୍ୟା କେଇଟା ହେଲା ପିଲାମାନେ? 59 ହେଲା। ସବୁଠାରୁ ସାନ ସଂଖ୍ୟା ହେଲା କେତେ? ଲେଖିବ ଏଠି 5 × 9 59। 59କୁ ମିଶାଇଲାରୁ ଯଦି ଆମେ 5 ଆଉ 9କୁ ମିଶାଇଲେ 14 ବାହାରୁଛି। ତ ଏ ସଂଖ୍ୟା ସବୁଠୁ ସାନ ସଂଖ୍ୟା କେଇଟା ହେଲା? ସବୁଠୁ ସାନ ସଂଖ୍ୟା କେଇଟା ହେଲା? ନା 5 × 9 59। ଆନ୍ସର କେତେ ହେଲା ପିଲାମାନେ? 5 × 9 59 ହେଉଛି ତାର ଆନ୍ସର। କେତେ ନମ୍ବର ଆନ୍ସର? ଖ ନମ୍ବର ପ୍ରଶ୍ନର ଉତ୍ତର। ତ ଗ ନମ୍ବର ପ୍ରଶ୍ନକୁ ଯିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଯାହାର ଅଙ୍କମାନ ସମଷ୍ଟି 14? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ ପିଲାମାନେ? ତୁମେ ଲେଖିଦେବ ଏଠି 9 5 3ଟା 0। এটা হচ্ছে 95,000। তাকে দেখো 95,000କୁ ଆମେ ଯୋଗ କରିବା। 9 ଯୁକ୍ତ 5 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 যোগ কলে 9 5 14 14 যুক্ত 0 14 0 0 যোগ কলে সেই 14। তো বাহারি পড়া ঘ নম্বর প্রশ্ন। অঙ্কମାନଙ୍କର সমষ্টি 14 থাই কেতে বড় সংখ্যা লিখবে? এমতি সংখ্যা লিখিব মিশাইলে 14 হব। তাঠারু বড় সংখ্যা লিখিপারিবা কি? তুমি কোন করিব? তো পিলামানে এହାର आंसर কেতে হবে পিলামানে? তুমি লিখিদেব যেতে বড় সংখ্যা নেই নেব 9 পরে কেতটা কোন করিব? 2 4 6 7 8 9 10 11 12 13 14টা। 9 5 পরে কেতটা নেব? 14টা শূন্য নেই নেব। 1 2 3 4 5 6 7 8 9 10 11 12 13 14 অর্থাৎ ଏହାକୁ ସବୁ ମିଶାଇଲେ ବି ସେଇ ସଂଖ୍ୟା ବାହାରୁଛି। ତୁମେ ଲେଖିବ ଆମେ ଲେଖିପାରିବା କି? ତୁମେ ଲେଖିବ ହଁ ଆମେ ଯେତେ ବଡ଼ ସଂଖ୍ୟା ଚାହିଁବା ଲେଖିପାରିବା। ହଁ ଲେଖିପାରିବା। ବୁଝିପାରିଲ? ତୁମେ ଯେତେ ଶୂନ ବସିବ ବସେଇ ପାରିବ। 9 5 ମିଶାଇଲେ 14 ହେଉଛି। ଏତେ ବଡ଼ ସଂଖ୍ୟାକୁ ଆମେ କ'ଣ କରିବା? ଯେତେ ବଡ଼ ସଂଖ୍ୟା ଚାହିଁବା ଆମେ ଲେଖିପାରିବା। ବୁଝିପାରିଲ? ନେକ୍ସଟ ପ୍ରଶ୍ନକୁ ଯିବା। କ୍ଲିୟର ଏଗୁଡ଼ା ସବୁ କ୍ଲିୟର ହେଇଗଲା ପିଲାମାନେ? ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? 20ରୁ କ'ଣ 40ରୁ 70 ସମସ୍ତ ସଂଖ୍ୟା ମାନଙ୍କର ସମଷ୍ଟି ନିକଟ। ବର୍ତ୍ତମାନ 40ରୁ ଆମେ 70 ଲେଖିବା। କ'ଣ ଅଛି ପିଲାମାନେ? 40ରୁ 70 ଲେଖିପାରିବା। 40ରୁ 70 ଗୁଡ଼ିକ ସଂଖ୍ୟା ମାନଙ୍କୁ ଆମେ ଯୋଗ କରିକି ଦେଖିବା ସଂଖ୍ୟା। ପ୍ରଥମେ 40ରୁ 70 ତାପରେ କେତେ ହେବ? 41। 41 ଆଉ ମିଶାଇଲେ 4 ଆଉ 1 5 କେତେ ହେଲା ପିଲାମାନେ? ଆଗେ ଆମେ ସଂଖ୍ୟା ଗୁଡ଼ିକ ଲେଖିଦେବା, ଗାର ଟାଣିଦେବା। ଆଗେ ଗାର ଟାଣିବା ଆମେ। ଦେଖ କ'ଣ କରୁଛି ମୁଁ ଭଲ କରି ବୁଝିନିଅ। 4 1 41 4 2 42 4 3 43 4 4 44 4 5 45 4 6 46 4 7 47 4 8 48 ତୁମେ ଲେଖିବ ଖାତାରେ ଏମିତି 4 8 4 9 49 4 9 49 5 0 50 5 1 51 5 2 52 ଏମିତି ତୁମେ 70 ପର୍ଯ୍ୟନ୍ତ ଆକୁ ଲେଖିଦେବ। କିନ୍ତୁ ଲକ୍ଷ୍ୟ କର ପିଲାମାନେ ଏଠି କ'ଣ ଦେଇଛି? 40ରୁ 70 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ, ତାର ଅଙ୍କର ସମଷ୍ଟି ଦେଖ। ଆମେ ପ୍ରଥମେ 41କୁ ଯୋଗ କରିବା। 41 ମାନେ ପିଲାମାନେ ହେଉଛି 4 ଯୁକ୍ତ 1 କେତେ ହେଲା? 5। ତାପରେ 42କୁ ଦେଖିବା ଆମେ। 42 ମାନେ କେତେ ହେଉଛି ପିଲାମାନେ? 4 ଯୁକ୍ତ 2 ସମାନ 6 ହେଉଛି ନା। ତାପରେ 47 ମାନେ ଦେଖ 4 ଆଉ 1 ମିଶାଇଲେ 5 ହେଲା। 4 ଆଉ 2 ମିଶାଇଲେ 6 ହେଲା। 4 ଆଉ 3 ମିଶାଇଲେ 7 ହେଲା। 4 ଆଉ 4 ମିଶାଇଲେ 8 ହେଲା। 4 ଆଉ 5 ମିଶାଇଲେ 9 ହେଲା। 4 ଆଉ 6 10 ହେଲା। 10 ପରେ 11 ହେଲା। 4 ଆଉ 8 12। ତ ଆମେ ଏଠି ଲେଖାଇଛୁ ତୁମେ କ'ଣ ଲକ୍ଷ୍ୟ କରୁଛ? ତୁମେ ତାକୁ ଲେଖିବ। ତୁମେ କ'ଣ ଲକ୍ଷ୍ୟ କରୁଛ? ତୁମେ ଲେଖିବ ମୁଁ ଲକ୍ଷ୍ୟ କରୁଛି। ପିଲାମାନେ ମୁଁ ଲିଭେଇ ଦେଉଛି। ତୁମେ ଲେଖିବ ଆନ୍ସର 4 ନମ୍ବର ପ୍ରଶ୍ନର। ଏଇଟା ହେଉଛି ଏଇଟାରୁ 40ରୁ 70 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଅଙ୍କ ସମଷ୍ଟି ନିର୍ଣ୍ଣୟ କରିଦେଲେ। ତୁମେ କ'ଣ ଲକ୍ଷ୍ୟ କରୁଛ? ତୁମେ ଲେଖିବ ମୁଁ ଲକ୍ଷ୍ୟ କରୁଛି। କ'ଣ ଲେଖିବ? ମୁଁ ଲକ୍ଷ୍ୟ କରୁଛି। ମୁଁ କ'ଣ ଲକ୍ଷ୍ୟ କରୁଛି? 40ରୁ ଓଡ଼ିଆ ଲେଖିଦେଉଛି ପିଲାମାନେ। ଲେଖିବ 40 to 49 ଆହୁରି ଅଛି 51। 40ରୁ 49 ଏକ ଧାଡ଼ିରେ ଅଙ୍କ ଗୁଡ଼ିକର ସମଷ୍ଟିରେ ଅଙ୍କ ଗୁଡ଼ିକର ଯୋଗଫଳ ବା ସମଷ୍ଟିରେ ଅଙ୍କ ଗୁଡ଼ିକର ଯୋଗଫଳରେ ପ୍ରତ୍ୟେକ ଥର କେତେ ବୃଦ୍ଧି ହେଉଛି ପିଲାମାନେ? 1 ବୃଦ୍ଧି ହେଉଛି। 1 ବୃଦ୍ଧି ହେଉଛି। ଏଇଟା ହେଉଛି ଆନ୍ସର। ତ
তুমি যেତିকি দেখ তুমি যদি 5ରେ 1 51 নব দেখ 5 যুক্ত 1 6 ହେଲା পুଣି 5ରେ 2 52 নব 5 ଯୁକ୍ତ 2 57 5 2 7 ପୁଣି 5ରେ 3 53 ନବ 5 ଯୁକ୍ତ 3 8 ଦେଖ 6 ଥିଲା 7 ହେଲା 8 ହେଲା 8 ପରେ 9 ହେବ ଏମିତି 1 1 1 1 ବଢ଼ୁଛି। ତ ଆମେ ଆନ୍ସରରେ କ'ଣ ଲେଖିଲେ ଲେଖିବ ଆନ୍ସରରେ ତୁମେ ଲେଖିବ କ'ଣ ଲେଖିବ ଏକ ଧାଡ଼ିରେ ଅଙ୍କ ଗୁଡ଼ିକର ଯୋଗଫଳର ପ୍ରତ୍ୟେକ ଥର 1 1 କରି ବୃଦ୍ଧି ହେଉଛି। କ୍ଲିୟର ହେଲା। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଯିବା ମାନେ ବୁଝିବା ଆଗେ ପ୍ରଶ୍ନ ଗୋଟେ କ'ଣ ଦେଲା ମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ନିର୍ଣ୍ଣୟ କର ଯାହାର ଅଙ୍କମାନଙ୍କ ସମଷ୍ଟି କ୍ରମାନ୍ୱୟରେ ଉଦାହରଣ ସ୍ୱରୂପ 345 ତୁମେ ସମୟ ଦେଖ ପ୍ରଥମେ ଆମେ 345କୁ ଯିବା 345କୁ ଯୋଗ କରିବା 3 ଯୁକ୍ତ 4 ଅଙ୍କକୁ ଯୋଗ କରିବା 3 ଯୁକ୍ତ 4 ଯୁକ୍ତ 5 3 4 7 7 5 ହେଉଛି 12 କେତେ ହେଲା 12 ହେଲା। ଆଉ କିଛି ସଂଖ୍ୟା ଆମେ ଲେଖିଦେବା ଦେଖି ତୁମେ ଯୋଗ କରି ଦେଖିବ ସଂଖ୍ୟା ଗୁଡ଼ିକ ସମଷ୍ଟି କେତେ ବାହାରୁଛି। ପ୍ରତ୍ୟେକ ଆମେ ଗୋଟେ ସଂଖ୍ୟା ନେଇ ନେବା ତୁମେ 123 ନେବ ତାପରେ 234 ନେବ ଏମିତି ସଂଖ୍ୟା ନେବା 3 2 5 3 ଯୁକ୍ତ 2 ଯୁକ୍ତ 1 ଏହିପରି କ'ଣ କରିବ ପିଲାମାନେ ସଂଖ୍ୟା ଗୁଡ଼ିକ ନେଇକି ତୁମେ ଦେଖିବ। ସଂଖ୍ୟା ଗୁଡ଼ିକ ନେଲେ ତୁମେ କ'ଣ ବାହାରିବ ପିଲାମାନେ ମୁଁ ଭଲସେ ଟିକେ କରିଦେଉଛି କ୍ଲିୟର ହେଇଯିବ ତୁମେ ଡାଉଟ୍ କ୍ଲିୟର ହେଇଯିବ। କ'ଣ ଦେଇଛି 3 ଅଙ୍କ ଭିତରେ ସଂଖ୍ୟା ନିଅ ତ ଆମେ ପ୍ରଥମେ 11 ମାରିଦେବା ଏମିତି ବାକ୍ସ କରିକି ତୁମେ ବୁଝେଇବା ପାଇଁ ମୁଁ ବୁଝୁଛି ପିଲାମାନେ ତୁମେ ବୁଝିଦିଅ। ପ୍ରଥମେ ଆମେ 123 ନେଇ ନେବା ଗୋଟେ ସଂଖ୍ୟା ଗୋଟେ ଆମେ 234 ନେଇ ନେବା ଗୋଟେ ନେଇ ନେବା ଆମେ 345 ଓକେ ତୁମ ଇଚ୍ଛା ନେଇପାରିବ ତୁମେ 456 ନେବା ଆଉ ଗୋଟେ ଆମେ କେତେ ନେବା 506 7 ଏତିକି ସଂଖ୍ୟା ନେଲେ ଆମେ ବର୍ତ୍ତମାନ ଯୋଗ କରିବା କାହାକୁ ଯୋଗ କରିବା 1 2 3 को जोग करवा 1 + 2 + 3 आमर केते बाहरला एपट लिखिबा 6 पुणी आम जोग करवा ए 3 टा को 2 + 3 + 4 केते 4 3 7 3 9 केते बाहरला 9 पुणी याको जोग करवा 3 + 4 + याको जोग करवा पुणी याको जोग करवा 3 + 4 + 5 जोग कले केते हो 5 3 9 3 12 पुणी याको जोग करवा 4 + 5 + 6 केते बाहरला 15 या को जोग करवा केते बाउची 5 + 6 + 7 केते बाउची 18 लक्ष्य कर पिला माने कोन लक्ष्य करूछ एठी देखो एठी 6 थिला 3 बढ़ला 9 हला 9 थिला 3 बढ़ला 12 हला 12 थिला 15 हला 15 थिला 18 हला। तो माने कोन बुझिलो तुमे यार आंसर रे कोन लेखिबो अंक गुडी करो तुमे कोन लेखिबो मु लिभे दोची देखो तापरे कोन लेखिलो तुमे कोन लेखिबो सेही संयोजन आगो को रहिबो कि तुमे लेखिबो अंक गुड़िकर कौन लिखिब अंक गुड़िकर जोगफल लिखा तुम समझ कौन कर अंक गुड़िकर जोगफल प्रत्येक थर केते होची पिला माने 3 करी वृद्धि पाउची 3 करी वृद्धि पाउची 3 करी वृद्धि पाउची सइला। तापर आउ गुटे प्रश्न एट देछि एटा तो एटा तुमे कोन लक्ष्य करछ तो मु एटार आंसर एठी लिखि देली प्रत्येक थर अंक गुड़िकर सम जोगफल प्रत्येक थर हम 3 करी वृद्धि पाउची बा 3 करी बढ़ुची आउ गुटे सेही संयोजन आगो को रहिबो कि तुमे लिखिबो हां सेही संरचना हाँ सही संरचना आगो को जारी रहिबो पिला माने बहुत कष्ट वीडियो बनाऊँगी जो डाउट थे मुझे बारंबार देख भूल जदि कौटी थी कौटी बुझीपार मत कमेंट कर जनाओ रिप्लाई करी बारंबार आउ कौ विषय दरकार निहाती मत कमेंट कर जनइब ओके।